ବହୁତ ସାରା ପେସେଣ୍ଟ ଆସିକରି କମ୍ପ୍ଲେନ୍ କରନ୍ତି, ଆମେ ସକାଳେ ଉଠିଲା ମାନେ, ପାଦ ତଳେ ଦେଲା ମାନେ ହିଁ ଆମ ଗୋଇଠିରେ ଗୋଟେ ସୁଟିଂ ସା ପେନ୍ ହେଉଛି ଆଉ କିଛି ସମୟ 7-8 ଷ୍ଟେପ୍ସ ଚାଲିଲା ପରେ ସେ ପେନ୍ଟା ଧୀରେ ଧୀରେ କରି କମିଯାଉଛି। ସେଇଟାକୁ କୁହନ୍ତି ପ୍ଲାଣ୍ଟାର ଫେସିଆଟିସ୍। Welcome to S R doctor micro. ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି ପ୍ଲାଣ୍ଟାର ଫେସିଆଟିସ୍ କ'ଣ, ତା'ର କାରଣ ଏବଂ ଲକ୍ଷଣ। Plantar fasciitis, it is a heel pain. ଫେସାରେ ଇନଫ୍ଲାମେସନ୍ସର sign ଦେଖାଯାଏ, ସେତେବେଳେ ହିଲ୍ ପେନ୍ ଷ୍ଟାର୍ଟ ହୁଏ। ପ୍ଲାଣ୍ଟାର ଫେସା ହେଉଛି, it is a connective tissue, ଯେଉଁଟାକି ଆମର ହିଲ୍ ବୋନ୍ରୁ ପାଞ୍ଚଟା ଟୋ ବୋନ୍କୁ କନେକ୍ଟ ହୋଇଛି। ଯେତେବେଳେ ଆମେ ୱେଟ୍ ବିୟର୍ କରନ୍ତି, ଏହା ଏକ ସକ୍ ଏବଜର୍ବ ପରି କାମ କରେ। ଏହା ମଧ୍ୟ ଆମର ଆର୍ଚକୁ ସପୋର୍ଟ କରେ ଏବଂ ସ୍ପ୍ରିଙ୍ଗ ପରି ଇଏ ଗୋଟେ ଏକ୍ସନ୍ ମଧ୍ୟ କରେ। 40ରୁ 60 ବର୍ଷ ବୟସରେ ଲୋକମାନଙ୍କୁ ଦେଖାଯାଏ। ଚାଲନ୍ତୁ ଜାଣିବା ଏହାର କାରଣ। ପ୍ରଥମ କାରଣ ହେଉଛି ଓବେସିଟି। ଯେତେବେଳେ ଆମ ଶରୀରରେ ଆମର ଓଜନ ଅଧିକା ହୋଇଯାଏ, ଆମର ପ୍ଲାଣ୍ଟାର ଫେସା ସକ୍ ଏବଜର୍ବ ପରି କାମ କରେ। ଯେତେବେଳେ ବଡ଼ି ୱେଟ୍ ଅଧିକା ହେଇଯିବ, ତେଣୁ କଣ୍ଟିନ୍ୟୁଅସ୍ ପ୍ରେସର ଆମର ପ୍ଲାଣ୍ଟାର ଫେସିଆରେ ଆସିବ। ସେଥିପାଇଁ ପ୍ଲାଣ୍ଟାର ଫେସିଆରେ ମାଇକ୍ରୋଟ୍ରମା ହୋଇଯାଏ, ଯେଉଁଥିପାଇଁ ହିଲ୍ ପେନ୍ ହୁଏ। ସେକେଣ୍ଡ ପଏଣ୍ଟ ହେଉଛି ଇମ୍ପ୍ରପର୍ ସୁ ୱେୟାରିଂ। ଯଦି ଆମେ ପ୍ରପର୍ ସୁ ୱେୟାର ନ କରୁଥିବା, ଯେଉଁ ସୁଟା ଆମେ ୟୁଜ୍ କରୁଥିବା ସେଇଟା ହାର୍ଡ଼ ହେଇଥିବ ଆଉ ଏଇଟା ପଏଣ୍ଟେଡ଼ ସୁ ହେଇଥିବ, ତାହେଲେ ଆମର ପାଦ ତଳେ ପ୍ରପର୍ ସପୋର୍ଟ ମିଳୁନଥାଏ। ସେଥିପାଇଁ ହିଲ୍ ପେନ୍ ହୁଏ। ତାପର ପଏଣ୍ଟ ହେଉଛି ହାଇ ହିଲ୍ସ। ଏଇଟା ବେଶୀ ଲେଡ଼ିଜ୍ମାନଙ୍କ କ୍ଷେତ୍ରରେ ଦେଖାଯାଏ। ଯେଉଁମାନେ ହାଇ ହିଲ୍ସ ୟୁଜ୍ କରନ୍ତି, ସେଥିରେ ପ୍ରପର୍ ୱେଟ୍ ବିୟରିଂ ଡିଷ୍ଟ୍ରିବ୍ୟୁସନ୍ ହେଇପାରେ ନାହିଁ। ଏଇଟା ଗୋଟେ ଅକ୍ୱାର୍ଡ଼ ପୋଜିସନ୍ରେ ରହେ। ସେତେବେଳେ ଅକ୍ୱାର୍ଡ଼ ପୋଜିସନ୍ରେ ରହେ, ସେଥିରେ ଆମର ପାଦର ମସଲ୍ସ ଏବଂ ଗୋଡ଼ର ମସଲ୍ସ ଟାଇଟ୍ ହୋଇଯାଏ। ସେଥିପାଇଁ ପ୍ଲାଣ୍ଟାର ଫେସାରେ ପେନ୍ ଦେଖାଯାଏ। ତାପର ପଏଣ୍ଟ ହେଉଛି marathon runner, athletic runners. Marathon runner ମାନଙ୍କରେ ପ୍ଲାଣ୍ଟାର ଫେସିଆଟିସ୍ ହେଉଛି କମନ୍। ଯେଉଁମାନେ ସୁଜ୍ ୟୁଜ୍ କରନ୍ତି ନାହିଁ, ଖାଲ ଢିପରେ ଚାଲନ୍ତି ଏବଂ ବିଲରେ ମଧ୍ୟ ଚାଲନ୍ତି, ଆବଡ଼ା ଖାବଡ଼ା ଉଞ୍ଚା ରାସ୍ତାରେ ମଧ୍ୟ, ତ ସେମାନଙ୍କ କ୍ଷେତ୍ରରେ ବି ପ୍ଲାଣ୍ଟାର ଫେସିଆଟିସ୍ କମନ୍। ନେକ୍ସଟ ହେଉଛି ୟୁରିକ୍ ଏସିଡ୍। ଯଦି ଆମ ବଡ଼ିରେ ୟୁରିକ୍ ଏସିଡ଼୍ର ମାତ୍ରା ବଢ଼ିଯାଏ, ତେଣୁ ପ୍ଲାଣ୍ଟାର ଫେସିଆଟିସ୍ ମଧ୍ୟ ଏହା ଏକ କାରଣ ହୋଇଥାଏ। ନେକ୍ସଟ ହେଉଛି ଫ୍ଲାଟ୍ ଫିଟ୍। ଯେଉଁ ପେସେଣ୍ଟମାନଙ୍କର ଆର୍ଚ ପୁରା ଡିମିନିସ୍, ମିନ୍ସ ଆର୍ଚ ନଥିବ, ତ ସେମାନଙ୍କ କ୍ଷେତ୍ରରେ ମଧ୍ୟ ପ୍ଲାଣ୍ଟାର ଫେସିଆଟିସ୍ କମନ୍। ନେକ୍ସଟ ହେଉଛି ହାଇ ଆର୍ଚ। ଯେଉଁମାନଙ୍କ ପାଦରେ ନର୍ମାଲ ଆର୍ଚ ଯେତିକି ରହିବା କଥା ସେତିକି ରହିବ ନାହିଁ, ତାଠୁ ଅଧିକା ଆର୍ଚ ରହିବ, ସେମାନଙ୍କ କ୍ଷେତ୍ରରେ ମଧ୍ୟ ପ୍ଲାଣ୍ଟାର ଫେସିଆଟିସ୍ ହେଉଛି ଗୋଟେ ଅନ୍ୟତମ କାରଣ। ସେଫ୍ଟି ସୁଜ୍, ଇଣ୍ଡଷ୍ଟ୍ରି ଏରିଆରେ ଯେଉଁମାନେ କାମ କରନ୍ତି, ସେମାନେ ସେଫ୍ଟି ସୁଜ୍ ୟୁଜ୍ କରନ୍ତି। ସେଫ୍ଟି ସୁଜ୍ ହେଉଛି ବହୁତ ହେଭି। ତ ସେମାନେ ଯେଉଁ କଣ୍ଟିନ୍ୟୁଅସ୍ ସେଫ୍ଟି ସୁଜ୍ ପିନ୍ଧିକରି କାମ କରନ୍ତି, ସେଥିରେ ତାଙ୍କର ଫୁଟ୍, ଏଙ୍କେଲ୍ ମସଲ୍ସ ଉପରେ କଣ୍ଟିନ୍ୟୁଅସ୍ ପ୍ରେସର୍ ଆସେ। ସେଥିପାଇଁ ତାଙ୍କର ପ୍ଲାଣ୍ଟାର ଫେସିଆରେ ପେନ୍ ଷ୍ଟାର୍ଟ ହୋଇଥାଏ। ତାପର କାରଣ ହେଉଛି ହିପ୍ ମସଲ୍ସ ୱିକନେସ୍। ଆମର ଲୋଅର୍ ଏକ୍ସଟ୍ରିମିଟିରେ ୱେଟ୍ ବିୟର ଡିଷ୍ଟ୍ରିବ୍ୟୁସନ୍ ସବୁ ଜଏଣ୍ଟ ପାଇଁ ଫିକ୍ସ ହୋଇଥାଏ। ଯଦି ଆପଣଙ୍କର କୌଣସି କାରଣରୁ ହିପ୍ ମସଲ୍ସ ୱିକନେସ୍ ହୋଇଯାଏ, ସେଥିରେ ୱେଟ୍ ଡିଷ୍ଟ୍ରିବ୍ୟୁସନ୍ ପ୍ରପର୍ ହୋଇପାରେ ନାହିଁ। ସେଥିପାଇଁ ଆମର ପ୍ଲାଣ୍ଟାର ଫେସିଆରେ ପେନ୍ ହେବା ଷ୍ଟାର୍ଟ ହୋଇଥାଏ। ଆଉ ମଧ୍ୟ କ'ଣ ଦେଖାଯାଏ, କାଫ୍ ମସଲ୍ସ ଯଦି ୱିକନେସ୍ ଥାଏ, ତେଣୁ ସେଥିରେ ବି ହିଲ୍ ପେନ୍ ମଧ୍ୟ ଦେଖାଯାଏ। Calf muscles is directly attach to the heel. ଯଦି ଆପଣଙ୍କର କାଫ୍ ମସଲ୍ସ ୱିକନେସ୍ ଥାଏ, ତେଣୁ ପ୍ଲାଣ୍ଟାର ଫେସିଆଟିସ୍ ମଧ୍ୟ ପେନ୍ ହେବାର ଏହା ମଧ୍ୟ ଅନ୍ୟତମ କାରଣ। ଚାଲନ୍ତୁ ଏବେ ଜାଣିବା ଏହାର ଲକ୍ଷଣ। ପ୍ଲାଣ୍ଟାର ଫେସିଆଟିସ୍ ହେଉଛି ହିଲ୍ ପେନ୍। ଏହା ଏକ ଇରିଟେଟିଂ ନେଚରର ପେନ୍। ନା ଏ ପେନ୍ ବହୁତ ସିଭିଅର, ନା ହିଁ ଆମେ ଏକୁ ନେଗ୍ଲେକ୍ଟ କରିପାରିବା। ଇଏ ଗୋଟେ ୟୁନିକ୍ ନେଚରର ପେନ୍। ମିନ୍ସ ଇଏ ସକାଳୁ ଉଠିଲା ମାନେ ହିଁ, ପାଦ ତଳେ ଦେଲା ମାନେ ମାତ୍ରେକେ ଗୋଇଠିରେ ଗୋଟେ ସୁଟିଂ ସା ପେନ୍ ହୁଏ। ଏହା ଯେତେବେଳେ ଆମେ ୱେଟ୍ ବିୟର୍ କରନ୍ତି, ସେତେବେଳେ ମଧ୍ୟ ପ୍ଲାଣ୍ଟାର ଫେସିଆରେ ପେନ୍ ହୁଏ। ଆଉ ଏହା ମଧ୍ୟ ବେଳେବେଳେ ସାର୍ପ ପେନ୍ ମଧ୍ୟ ହୋଇଥାଏ। ଏହା ପ୍ରଥମେ ଗୋଟିଏ ପାଦରେ ହୁଏ, ତାପରେ ଏଇଟା ଦୁଇ ପାଦରେ ମଧ୍ୟ ପ୍ଲାଣ୍ଟାର ଫେସିଆଟିସ୍ର ପେନ୍ଟା ଦେଖାଯାଏ। ଆଜି ମୁଁ ଆପଣମାନଙ୍କୁ ଯେଉଁ ଇନଫର୍ମେସନ୍ସ ଦେଲି, ଭାବୁଛି ଆପଣମାନଙ୍କର କାମରେ ନିଶ୍ଚିନ୍ତ ଲାଗିବ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଏହାର ଟ୍ରିଟମେଣ୍ଟ ବିଷୟରେ କହିବି। Thank you for watching. Take care.